ପ୍ରଣାମ ଦୋସ୍ତ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଏକ ସୁନ୍ଦର ବ୍ଲଗରେ ସ୍ୱାଗତ। ଆଜି ସକାଳର ପାଗଟା ତ ଶୀତ ଦିନ ଭଳିଆ ଲାଗୁଛି ଖରା ଦିନରେ ମଧ୍ୟ। ତେଣୁ ସକାଳୁ ସକାଳୁ କୁହୁଡ଼ିଆ ଦେଖାଯାଉଛି। ଯାହା ଘରେ ଗାଈ ଅଛି ତ ଉଠୁ ଉଠୁ ପ୍ରଥମ କାମ ହଉଛି କ୍ଷୀର ଦୁଇଁବା। ଆମ ଭାଇନା କେମିତି ସକାଳୁ ସକାଳୁ ଉଠି କ୍ଷୀର ଦୁଆଁରେ ବ୍ୟସ୍ତ ରହିଗଲେଣି। ଦେଶୀ ଗାଈ ଦୋସ୍ତ, ଗୋଟେ ଗ୍ଲାସ ଦୁଇଁଲା ପରେ ପିଲାମାନେ ଖାଇବା ପାଇଁ ଛଡା ହେଇଗଲା। ଭାଉଜ ସିଆଡେ ଆମ୍ବ ଚଞ୍ଛା କାଢୁଛନ୍ତି, କାହିଁକି ନା ବର୍ଷା ଟୋପେ ଟୋପେ ପଡିଲାଣି। ଆଉ ଏ ତାଙ୍କର ମଲ୍ଲଯୁଦ୍ଧ ଦିଟା କୁସ୍ତି ପ୍ରାକ୍ଟିସ କରୁଛନ୍ତି। ଆଉ ଆପଣ ଏ ମହାତ୍ମାକୁ ତ ଚିହ୍ନିଥିବେ ନା ତ ଦେଖିଥିବେ। ଆଉ ଭାଉଜ ଚା କରିସାରି ପିଇବା ପାଇଁ ଡାକିଲେଣି। ଇଏ ଆମ ଭାଉଜ ତାଙ୍କର ନିତିଦିନିଆ କାମରେ ବ୍ୟସ୍ତ। ସାବିତ୍ରୀ ବ୍ରତ ପାଇଁ ତାଳ ତୋଳିବାକୁ ପ୍ରସ୍ତୁତ କରାଯାଉଛି। ଇଏ ଭିଡିଓ ରେକର୍ଡିଂ ରେ ମୁହଁ ଦେଖେଇବିନି ବୋଲି ଧାଉଁଛି। ଏସବୁ ପ୍ରସ୍ତୁତ ତାଳ ତୋଳିବାକୁ ଦଉଡ଼ି ଦରକାର ପଡ଼ିଲା ତ। ଆଉ ଏପଟେ ରଜ ଦୋଳି ପାଇଁ ମଧ୍ୟ ଦଉଡ଼ି ଦରକାର, ସଜବାଜ ହେଇଗଲାଣି। ତାପରେ ଆରମ୍ଭ ହେଲା ତାଳ ତୋଳା। ମୁଁ ଘରେ ବସିଥାଏ, ସିପୁନୁ ଯାଇ ଭିଡିଓ ରେକର୍ଡିଂ କରୁଥାଏ, ରାଜେଶ ଏପଟେ ସେପଟେ ଦୌଡୁଥାଏ ମୁହଁ ଲୁଚେଇକି। ତ ସେ ଗାଁ ଗହଳିର ଜୀବନ, ସୁଖ ଦୁଃଖର ସଂସାର ଦେଖୁଛନ୍ତି ତ। ଗଛରେ ଦଉଡ଼ି ବନ୍ଧା ଦେଖି ମତେ ବି ମନ ହେଲା ଟିକେ ଦୋଳିବାକୁ। ମୁଁ ବି ଟିକେ ଦୋଳିଲି। ତାପରେ ସିପୁନର ବାବା ତାଳ କାଟି ଆମକୁ ଦେଉଥାନ୍ତି। ସିପୁନୁ ଆଗ ଆସି ତାଳ ମତେ ଦେଖାଇ ଚାମଚରେ ବାହାର କରି ଖାଇବା ଆସ କହିଲା। ତାପରେ ଆମେ ଖାଇବା ଆରମ୍ଭ କଲୁ। ସିପୁନୁ କହୁଛି, "ଆହା, କି ମିଠା!" ଏପଟେ ଭାଉଜ ଅଖା ଧରି ବାହାରି ପଡିଲେଣି ତାଳ ଭରିବାକୁ, କାହିଁକି ନା ଆମକୁ ସାବିତ୍ରୀ ପାଇଁ ନେଇକି ଯାଅ କହୁଛନ୍ତି। ଏବେ ବହୁତ ତାଳ ତୋଳା ହେଇଗଲାଣି। ତାପରେ ସିପୁନୁ ଆସି କହୁଛି, "ଆଜି କ୍ରିକେଟ ଖେଳିବା।" ସେତିକି ଭିତରେ ଏପଟେ ଆମ ଦୁଇ ଭାଉଜ ତାଙ୍କର ଆମ୍ବ ଚଞ୍ଛାରେ ବସି ପଡିଲେଣି। ଭିତରେ ଭିତରେ ଭିଡିଓ ରେକର୍ଡିଂ ଦେଖି ମୁଚୁକ ମାରୁଛନ୍ତି। ଭିଡିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।